ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କନ୍ୟାମାନେ କେଉଁ ବାର, ତିଥି, ମାସ କିମ୍ବା କେଉଁ ନକ୍ଷତ୍ରରେ ପ୍ରଥମ ଋତୁମତୀ ହେଲେ ତାର ପ୍ରଭାବ ସେମାନଙ୍କ ଉପରେ କ'ଣ ପଡ଼ିଥାଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କନ୍ୟାଟିଏ ପ୍ରତିପଦ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ ଚିରରୋଗିଣୀ ହୋଇଥାଏ ଓ ଖୁବ୍ ଶୀଘ୍ର ସେ କାଳଗ୍ରସ୍ତ ହୋଇଥାଏ। କନ୍ୟା ଯଦି ଦ୍ୱିତୀୟ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ ଉଦାସୀନୀ ହୋଇଥାଏ ଓ ସେମାନଙ୍କର ସର୍ବଦା ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କନ୍ୟାଟିଏ ତୃତୀୟ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ ପୁତ୍ରହୀନା ହୋଇଥାଏ ଓ ସେହି କନ୍ୟା ବନ୍ଧ୍ୟା ମଧ୍ୟ ହୋଇଥାଏ। କନ୍ୟା ଯଦି ଚତୁର୍ଥ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ତାର ଗର୍ଭ ନଷ୍ଟ ହୋଇଥାଏ ଓ ସେ ମୃତ ପିଲା ଜନ୍ମ କରିଥାଏ। କନ୍ୟା ଯଦି ପଞ୍ଚମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ମୃତ୍ୟୁଗତ ଜୀବନଯାପନ କରିଥାଏ ଓ ସେମାନଙ୍କର ଅଳ୍ପ ଆୟୁଷ ମଧ୍ୟ ହୋଇଥାଏ। କନ୍ୟା ଯଦି ଷଷ୍ଠୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ଜନ୍ମ ଜୀବନ ବିଫଳ ହୋଇଥାଏ ଓ ସର୍ବଦା ଚିରରୋଗିଣୀ ହୋଇ ଜୀବନଯାପନ କରିଥାଏ। କନ୍ୟା ଯଦି ସପ୍ତମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ତାକୁ ବନ୍ଧ୍ୟା ଦୋଷ ଲାଗିଥାଏ ଓ ସର୍ବଦା ସେ ପୁତ୍ରହୀନ ହୋଇ ଜୀବନଯାପନ କରିଥାଏ। କନ୍ୟା ଯଦି ଅଷ୍ଟମୀ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ ସଦା ସୁଖିନୀ ହେବା ସହ ଐଶ୍ୱର୍ଯ୍ୟଶାଳୀ ଭୋଗ କରିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କନ୍ୟା ଯଦି ନବମୀ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ ସୁଖଭାଗିନୀ, ନିରୋଗୀ ଓ ପତି ସୁହାଗିନୀ ମଧ୍ୟ ହୋଇଥାଏ। କନ୍ୟା ଯଦି ଦଶମୀ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ କୁଳନାଶକ ଓ ରାକ୍ଷସୀ ପ୍ରକୃତିର ହୋଇଥାଏ ଓ ସେମାନେ କୂଳକୁ ନାଶ କରିଥାନ୍ତି। କନ୍ୟା ଯଦି ଏକାଦଶୀ ତିଥିରେ ପ୍ରଥମ ଋତୁମତୀ ହୁଏ ତେବେ ସେ କୁଳଘାତିନୀ ଓ ଡାକିନୀ ପ୍ରକୃତିର ହୋଇଥାଏ। କନ୍ୟା ଯଦି ଦ୍ୱାଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ଧାର୍ମିକ ସ୍ୱଭାବର ଓ ଧୈର୍ଯ୍ୟବତୀ ମଧ୍ୟ ହୋଇଥାନ୍ତି। କନ୍ୟା ଯଦି ତ୍ରୟୋଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ପତିପରାୟଣା ହେବା ସହ ସଧବା ହୋଇ ସମ୍ପୂର୍ଣ୍ଣ ଜୀବନଯାପନ କରିଥାଏ। କନ୍ୟା ଯଦି ଚତୁର୍ଦ୍ଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ଆଜୀବନ ଶୋକ ଦୁଃଖ ପାଇଥାଏ ଓ ସର୍ବଦା ଲକ୍ଷ୍ମୀହୀନା ହୋଇ ଦୁଃଖ କଷ୍ଟରେ ଜୀବନଯାପନ କରିଥାଏ। କନ୍ୟା ଯଦି ପୂର୍ଣ୍ଣମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ମନେ ରଖନ୍ତୁ ସେହି କନ୍ୟା ଭାଗ୍ୟବତୀ, ପୁତ୍ରବତୀ ଓ ଲକ୍ଷ୍ମୀଯୁକ୍ତା ହୋଇଥାଏ। ସେହିପରି କନ୍ୟା ଯେଉଁ ଘରକୁ ବି ଯାଇଥାନ୍ତି ସେ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ଫ୍ରେଣ୍ଡସ୍, କନ୍ୟା ଯଦି ଅମାବାସ୍ୟା ତିଥିରେ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ଗର୍ବିତା, କୁଳନାଶକ, ଅପ୍ରିୟ ଭାଷିଣୀ ଓ ରୋଗିଣୀ ହୋଇଥାଏ। ସେହି କନ୍ୟା ସାରା ଜୀବନ ରୋଗାଗ୍ରସ୍ତ ହୋଇ କାଳକୁ ଗ୍ରାସ କରିଥାଏ। ସେହିପରି ଫ୍ରେଣ୍ଡସ୍, ଯେଉଁ କନ୍ୟା ରବିବାର ଦିନ ପ୍ରଥମ ଋତୁମତୀ ହୋଇଥାଏ ବିଧବା ହେବା ସହ ସର୍ବଦା କଷ୍ଟ ଯନ୍ତ୍ରଣା ଭୋଗ କରିଥାଏ। ଫ୍ରେଣ୍ଡସ୍, ଯେଉଁ କନ୍ୟା ସୋମବାର ଦିନ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ ପତିବ୍ରତା, ସୁଶୀଳା ଓ ପରିବାର ଓ ପତିର ଅତି ପ୍ରିୟ ମଧ୍ୟ ହୋଇଥାଏ। ଯେଉଁ କନ୍ୟା ମଙ୍ଗଳବାର ଦିନ ପ୍ରଥମ ଋତୁମତୀ ହୋଇଥାଏ ତେବେ ସେ କୁଳନାଶିନୀ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ କନ୍ୟା ବୁଧବାର ଦିନ ପ୍ରଥମ ଋତୁମତୀ ହୋଇଥାଏ ସେହି କନ୍ୟା ରାଣୀ ପ୍ରାୟ ଜୀବନଯାପନ କରିଥାଏ ଓ ସେ ସର୍ବଦା ସୁଖୀ ଓ ସୌଭାଗ୍ୟବତୀ ମଧ୍ୟ ହୋଇଥାଏ। ଯେଉଁ କନ୍ୟା ଲକ୍ଷ୍ମୀବାର କିମ୍ବା ଗୁରୁବାର ଦିନ ପ୍ରଥମ ଋତୁମତୀ ହୋଇଥାଏ ସେହି କନ୍ୟା ସୁନ୍ଦର ସ୍ୱାମୀ ପ୍ରାପ୍ତ କରିବା ସହ ଲକ୍ଷ୍ମୀବତୀ ମଧ୍ୟ ହୋଇଥାଏ। ଯେଉଁ କନ୍ୟା ଶୁକ୍ରବାର ଦିନ ପ୍ରଥମ ଋତୁମତୀ ହୋଇଥାଏ, ସେହି କନ୍ୟା ପୁତ୍ରବତୀ ହେବା ସହ ତାର ଜନ୍ମିତ ପୁତ୍ର ଦୀର୍ଘାୟୁ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ କନ୍ୟା ଶନିବାର ଦିନ ପ୍ରଥମ ଋତୁମତୀ ହୋଇଥାଏ, ସେହି କନ୍ୟାକୁ ବନ୍ଧ୍ୟା ଦୋଷ ଲାଗିଥାଏ ଓ ସେ ସାରା ଜୀବନ ପୁତ୍ରହୀନ ହୋଇ ରହିଥାଏ। ସେହିପରି ଫ୍ରେଣ୍ଡସ୍, ଯେଉଁ କନ୍ୟା ବୈଶାଖ ମାସରେ ପ୍ରଥମ ଋତୁମତୀ ହୋଇଥାଏ, ସେହି କନ୍ୟା ହସ୍ୟବାଦନା ଓ ପ୍ରିୟଭାଷିଣୀ ହୋଇଥାନ୍ତି। ଯେଉଁ କନ୍ୟା ଜ୍ୟେଷ୍ଠ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟାଙ୍କ ଜୀବନରେ ବିଧବା ଯୋଗ ରହିଥାଏ। ଯେଉଁ କନ୍ୟା ଆଷାଢ଼ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ଯେଉଁ କନ୍ୟା ଶ୍ରାବଣ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ଚିର ଦୁଃଖିନୀ ଓ ମୃତବସ୍ଥା ପ୍ରାପ୍ତି କରିଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ଭାଦ୍ରବ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସାରା ଜୀବନ ଚିର ରୋଗିଣୀ ହୋଇ ଓ ଶେଷରେ କାଳକୁ ଗ୍ରାସ କରିଥାନ୍ତି। ଯେଉଁ କନ୍ୟା ଆଶ୍ୱିନ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ମୃତ ପିଲା ଜନ୍ମ କରିଥାନ୍ତି ଓ ସର୍ବଦା ଚିର ଦୁଃଖିନୀ ହୋଇ ରହିଥାନ୍ତି। ଯେଉଁ କନ୍ୟା କାର୍ତ୍ତିକ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସ୍ୱକୂଳକୁ ନାଶ କରିଥାନ୍ତି। ଏଣୁ ଏମାନଙ୍କୁ ସ୍ୱକୂଳନାଶିନୀ ବୋଲି କୁହନ୍ତି। ଯେଉଁ କନ୍ୟା ମାର୍ଗଶିର ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସ୍ୱାଧୀ ଓ ଧର୍ମଶୀଳା ଓ ଧର୍ମପରାୟଣ ଆଦି ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ପୌଷ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସୁନ୍ଦର ଶରୀର ପ୍ରାପ୍ତି କରିବା ସହ କାମାତୁର ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ମାଘ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ପତିବ୍ରତା ହୋଇଥାନ୍ତି। ଯେଉଁ କନ୍ୟା ଫାଲ୍ଗୁନ ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ବହୁ ସନ୍ତାନ ପ୍ରାପ୍ତ କରିବା ସହ ଦୀର୍ଘଜୀବୀ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ଚୈତ୍ର ମାସରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା କାମାତୁର ପ୍ରକୃତିର ହୋଇଥାନ୍ତି। ଫ୍ରେଣ୍ଡସ୍, ସେହିପରି ଯେଉଁ କନ୍ୟା ଅଶ୍ୱିନୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସୁଖଭୋଗ କରିବା ସହ ପତି ପରାୟଣ ବ୍ରତା ହୋଇଥାନ୍ତି। ଯେଉଁ କନ୍ୟା ଦ୍ୱିଜା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନଙ୍କ ଜୀବନରେ ବିଧବା ଯୋଗ ରହିଥାଏ। ଯେଉଁ କନ୍ୟା କୃତିକା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସର୍ବଦା ଦରିଦ୍ରତା ଓ ସର୍ବଦା ଦୁଃଖିନୀ ହୋଇ ଜୀବନଯାପନ କରିଥାନ୍ତି। ଯେଉଁ କନ୍ୟା ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଓ ଆଦ୍ରା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନଙ୍କ ଜୀବନରେ ବିଧବା ଯୋଗ ରହିଥାଏ। ଯେଉଁ କନ୍ୟା ପୁନର୍ବସୁ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ଜୀବନସାରା ଦୁଃଖିନୀ ହୋଇଥାନ୍ତି। ଯେଉଁ କନ୍ୟା ପୁଷ୍ୟା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ସଦା ସୁଖଭୋଗ କରିବା ସହ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଯେଉଁ କନ୍ୟା ଅଶ୍ଳେଷା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ଦୀର୍ଘାୟୁ ହେବା ସହ ଏମାନଙ୍କ ଜୀବନରେ ଐଶ୍ୱର୍ଯ୍ୟଶାଳିନୀ ଭୋଗ କରିଥାନ୍ତି। ଯେଉଁ କନ୍ୟା ମଘା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସର୍ବଦା ଦୁଃଖିନୀ ହୋଇ ରହିଥାନ୍ତି। ଯେଉଁ କନ୍ୟା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ହତଭାଗିନୀ ହେବା ସହ ପତିହୀନା ମଧ୍ୟ ହୋଇଥାନ୍ତି। ଯେଉଁ କନ୍ୟା ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେହି କନ୍ୟା ସଦା ସୁଖ ଭୋଗ କରିଥାନ୍ତି। ଯେଉଁ କନ୍ୟା ହସ୍ତା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ସର୍ବଦା ସ୍ୱାମୀ ସୁଖ ଭୋଗ କରିଥାନ୍ତି। ଯେଉଁ କନ୍ୟା ଚିତ୍ରା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ସଦା ସୁଲକ୍ଷଣୀ ହେବା ସହ ସାରା ଜୀବନ ସୁଖ ଭୋଗ କରିଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ କନ୍ୟା ସ୍ୱାତି, ବିଶାଖା ଓ ଅନୁରାଧା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ସାରା ଜୀବନ ସୁଖ ଭୋଗ କରିବା ସହ ସ୍ୱାମୀଙ୍କ ଆୟୁରେ ମଧ୍ୟ ବୃଦ୍ଧି କରିଥାନ୍ତି। ଯେଉଁ କନ୍ୟା ଜ୍ୟେଷ୍ଠା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ସର୍ବଦା ଦୁଃଖିନୀ ହୋଇଥାନ୍ତି। ଯେଉଁ କନ୍ୟା ମୂଳା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବା ସହ ସେମାନେ ସୁଖୀ ଜୀବନଯାପନ ମଧ୍ୟ ବଞ୍ଚିଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ପୂର୍ବଷାଢ଼ା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ସର୍ବଦା ଶୋକରେ ରହିଥାନ୍ତି ଓ ଏମାନେ ସାରା ଜୀବନ ଦୁଃଖ ଭୋଗ କରିବା ସହ ବିଧବା ଯୋଗ ମଧ୍ୟ ଏମାନଙ୍କ ଭାଗ୍ୟରେ ରହିଥାଏ। ଯେଉଁ କନ୍ୟା ଉତ୍ତରଷାଢ଼ା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ପବିତ୍ରତା ଓ ସଦା ସୁଖୀ ମଧ୍ୟ ହୋଇଥାନ୍ତି। ଯେଉଁ କନ୍ୟା ଶ୍ରବଣା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନଙ୍କ ଜୀବନରେ ସର୍ବଦା ଧନଧାନ୍ୟ ପରିପୂର୍ଣ୍ଣ ରହିବା ସହ ସୁଖ ସମ୍ପନ୍ନ ଆଦି ପ୍ରାପ୍ତ କରିଥାନ୍ତି। ଯେଉଁ କନ୍ୟା ଧନିଷ୍ଠା ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନେ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ଯେଉଁ କନ୍ୟା ଧନିଷ୍ଠା, ଶତଭିଷା ଓ ଉତ୍ତରଭାଦ୍ର ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ଏପରି କନ୍ୟା ସାରା ଜୀବନ ଐଶ୍ୱର୍ଯ୍ୟଶାଳୀ ଭୋଗ କରିଥାନ୍ତି। ଫ୍ରେଣ୍ଡସ୍, ଯେଉଁ କନ୍ୟା ପୂର୍ବଭାଦ୍ର ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନଙ୍କ ଜୀବନରେ ବିଧବା ଯୋଗ ରହିଥାଏ। ଯେଉଁ କନ୍ୟା ରେବତୀ ନକ୍ଷତ୍ରରେ ପ୍ରଥମ ଋତୁମତୀ ହୋଇଥାନ୍ତି, ସେମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବା ସହ ସେମାନେ ସଦା ସୁଖ ଭୋଗ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।